ଆଜି ହେଉଛି ଭାଇ ଭଉଣୀର ସ୍ନେହର ପର୍ବ ବନ୍ଧନ ପର୍ବ ରାକ୍ଷୀ ପୂର୍ଣ୍ଣିମା ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ମୁଁ ଆପଣଙ୍କୁ ଦେଖାଇବି ଗୋଟେ ଦୃଶ୍ୟ, ନିଆରା ଦୃଶ୍ୟ। ଆପଣ ଜାଣିଥିବେ ଆଜି ହେଉଛି ଭାଇ ଭଉଣୀଙ୍କ ପର୍ବ ଏବଂ ସାଧାରଣତଃ ଆପଣ ଜାଣିଥିବେ ଭାଇ ଭଉଣୀ ଘରେ ରହିକି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାନ୍ତି, କିନ୍ତୁ ଏମିତି ଏକ ସଂଗଠନ ଅଛି ସ୍ୱପ୍ନା ଫାଉଣ୍ଡେସନ, ଯିଏ ଘରେ ଯେଉଁମାନେ ପରିବାରଠୁ ଦୂରରେ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ କର୍ମଚାରୀ, ଯେଉଁମାନେ ପୋଲିସ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛି ତା'ର ଦୃଶ୍ୟ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେଉଁମାନେ ଡ୍ୟୁଟି ଅଛନ୍ତି, ଆପଣ ଜାଣିଥିବେ ସେମାନେ ସକାଳୁ ଘର ଛାଡ଼ିକି, ପରିବାର ଛାଡ଼ିକି ଯେତେବେଳେ ପଳେଇ ଆସିଛନ୍ତି, ସେମାନଙ୍କ ହାତରେ କେହି ବି ରାକ୍ଷୀ ବାନ୍ଧିନଥିଲେ। ଏବଂ ଯେଉଁ ସଂଗଠନ ରହିଛନ୍ତି ସ୍ୱପ୍ନା ଫାଉଣ୍ଡେସନ, ସେମାନେ ଏବେ ରାକ୍ଷୀ ବାନ୍ଧୁଛନ୍ତି। ଯେଉଁ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏବଂ ଏଭଳି ସେ କଟକ ସହରରେ ଯେତେ କର୍ମଚାରୀ ଆଜି ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧିବେ। ଇଏ ହେଉଛି ତା'ର ନିଆରା ଦୃଶ୍ୟ। ଆପଣ ଜାଣିଥିବେ ସାଧାରଣତଃ ସଟ୍ଡାଉନ୍ ଆଜି ରହିଛି ଏବଂ ସଟ୍ଡାଉନ୍ରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି ଘରେ ରହିବାକୁ। କିନ୍ତୁ ଏମାନେ ଆଜି କାର୍ଯ୍ୟରତ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, ସେଥିପାଇଁ ସେମାନଙ୍କୁ କିଭଳି ରାକ୍ଷୀର ଉଣା ହେବନି, କିଭଳି ଭଉଣୀର ରାକ୍ଷୀ ଯେଉଁ ସ୍ନେହ ରହିଛି ସେଭଳି ଉଣା ହେବନି, ସେଥିପାଇଁ ସେମାନେ ଆଜି ବାହାରେ ରାକ୍ଷୀ ବାନ୍ଧୁଛନ୍ତି। ଟ୍ରାଫିକ୍ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଯେ ତା'ର ସିଧାସଳଖ ଦୃଶ୍ୟ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଯେଉଁମାନେ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଗୋଟିଏ କଥା ହେଉଛି ସାନିଟାଇଜର୍ ମଧ୍ୟ ଦେଉଛନ୍ତି, ଯେହେତୁ ସମୟ ରହିଛି। ମ୍ୟାଡ଼ାମ୍ କ'ଣ କହିବେ ଆଜି ଏ ଯେଉଁ ଚିନ୍ତାଧାରା? ଆମେ ସାଧାରଣତଃ ଦେଖୁଥାଉ ଭାଇ ଭଉଣୀ ଘରେ ରହି ରାକ୍ଷୀ ପୂର୍ଣ୍ଣିମା କରିଥାନ୍ତି, କିନ୍ତୁ ସଟ୍ଡାଉନ୍ ରହିଛି, ଯେହେତୁ ଏମାନେ ପରିବାରଠୁ ଦୂରରେ ଅଛନ୍ତି, କର୍ମମୟ ଜୀବନ ଆଙ୍କର, ଏମାନଙ୍କୁ ଚିନ୍ତା କଲେ କ'ଣ ପାଇଁ ରାକ୍ଷୀ ବାନ୍ଧିବେ ଆସି? ଆଜି ରକ୍ଷାବନ୍ଧନ, ତା ମାନେ ନୁହଁ ଯେ ଓନ୍ଲି ଖାଲି ଭାଇ ତା ଭଉଣୀକି ବାନ୍ଧିବ, ଭଉଣୀ ତା ଭାଇକି ବାନ୍ଧିବ। ଆମର ସଡ଼କ ସୁରକ୍ଷାର ଏମାନେ ହେଉଛନ୍ତି ଗୋଟେ ଗୋଟେ ହିରୋ, ତେଣୁ ଏମାନେ ଆମର ସୁରକ୍ଷା କରୁଛନ୍ତି। ତେଣୁକରି ଏଇ ସୁରକ୍ଷା ସୂତ୍ର ହିସାବରେ ରାକ୍ଷୀକୁ କୁହାଯାଏ, ଏଇଟା ସୁରକ୍ଷା ସୂତ୍ର। ତେଣୁକରି ସୁରକ୍ଷା ସୂତ୍ର ହିସାବରେ ଆମେ ଏ ଭାଇମାନେ ଯେଉଁ ବାହାରେ ଆସିକି ରହିଛନ୍ତି ସକାଳୁ, ଏମାନେ ତ ଆଉ ଭଉଣୀମାନଙ୍କ ପାଖରୁ ସେଇ ଯେଉଁ ମାନେ ଭଲ ପାଇବା ସେଇ ଯେଉଁ ଇଏଟା ପାଉନାହାନ୍ତି, ରାକ୍ଷୀ ବାନ୍ଧିନାହାନ୍ତି। ସେଥିପାଇଁ ଆମେମାନେ ସ୍ୱପ୍ନ ଫାଉଣ୍ଡେସନର ଅଗ୍ରଣୀ ମେମ୍ବରମାନେ ଆସି ଆମେ ଏଠି ରକ୍ଷାବନ୍ଧନ ପ୍ରତ୍ୟେକ ଛକରେ ପ୍ରତ୍ୟେକ ଭାଇମାନଙ୍କୁ ଆମର ଯିଏ ସୁରକ୍ଷା ଦେଉଛନ୍ତି ସେମାନଙ୍କୁ ଆମେ ରାକ୍ଷୀ ବାନ୍ଧିବାକୁ ଆସିଛୁ। ଭଲ କଥା କହିଲେ କି ଯେମିତି ଆଙ୍କର ଉଣା ହେବନି କି ଆମର ଭଉଣୀ ରାକ୍ଷୀ ବାନ୍ଧିନି, ସେ ପାଇଁ ଗୋଟେ ପ୍ରୟାସ କରିଛନ୍ତି। କଟକ ସହରରେ କେତେ ଜାଗାରେ ଏମିତି ଆଜି କାର୍ଯ୍ୟକ୍ରମ ରହିଛି? ଆଜିକା କାର୍ଯ୍ୟକ୍ରମ ପାଖାପାଖି 6 ଛକ ଜାଗାରେ ଆମେ କରିଛୁ, ଯେଉଁଠି ଟ୍ରାଫିକ୍ ପୋଲିସମାନେ ରହିଛନ୍ତି ସେଠି ଆମେ ଆଜି ସଟ୍ଡାଉନ୍ ଅଛି, ତ ଏମାନେ ଏମାନଙ୍କୁ ଛୁଟି ନାହିଁ। ଆମମାନଙ୍କ ସିନା ସଟ୍ଡାଉନ୍ ଅଛି, ଆମେ ଘରେ ରହିଯିବା, କିନ୍ତୁ ଏମାନଙ୍କ ପାଇଁ ଛୁଟି ନାହିଁ। ତେଣୁକରି ଆମେ ତାଙ୍କ ପାଖକୁ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଖୁସି ଲାଗେ ଯେତେବେଳେ ଏମାନଙ୍କୁ ରାକ୍ଷୀ ବାନ୍ଧାଯାଏ। ଆପଣ ଦେଖିଲେ ବର୍ଡ଼ରରେ ମଧ୍ୟ ଯେଉଁମାନେ ପୋଲିସ ଅଛନ୍ତି ସେମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧାଯାଏ, ଆପଣ ମଧ୍ୟ ଗୋଟେ ନିଆରା ପ୍ରୟାସ କରିଛନ୍ତି। କଟକ ସହରରେ ଯେଉଁ ଟ୍ରାଫିକ୍ ପୋଲିସମାନେ ଅଛନ୍ତି ସେମାନଙ୍କୁ ରାକ୍ଷୀ ବାନ୍ଧିବେ? ଆଜିକା ଡେଟ୍ରେ ସବୁଠୁ ବଡ଼ ଦୁଃଖ ମୋ ପାଇଁ ଦୁଃଖର କଥା, ମୁଁ ଆଜି ମୋ ନିଜ ଭାଇକି ବାନ୍ଧିନି, କିନ୍ତୁ ଏଭଳିଆ ସୁଯୋଗ ଗୋଟେ ମୋତେ ମିଳିଛି ଯେ ମୋତେ ଯେଉଁମାନେ ଏଠି ସୁରକ୍ଷା ଦେଉଛନ୍ତି କଟକରେ, ତ ସେମାନଙ୍କୁ ମୁଁ ବାନ୍ଧିପାରୁଛି, ସେତିକି ସୁବିଧା ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାବରେ ସେ ନିଜକୁ ଧନ୍ୟ ମନେ କରୁଛନ୍ତି, ଯେହେତୁ ଯେଉଁମାନେ ସୁରକ୍ଷାରେ ଅଛନ୍ତି, ଯେଉଁମାନେ ସଡ଼କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏବଂ ଯେଉଁ ଟ୍ରାଫିକ୍ ପୋଲିସମାନେ ଅଛନ୍ତି, ସେମାନେ ଯେହେତୁ ପରିବାରଠୁ ଦୂରରେ ରହିଛନ୍ତି, ସେମାନେ ରାକ୍ଷୀ ବାନ୍ଧିବା ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା, କାରଣ ସେମାନେ ମନରେ ଋଣା ହେବନି କି ଆମେ ଡ୍ୟୁଟି ସମୟ କରୁଛୁ ଏବଂ ରାକ୍ଷୀ ବାନ୍ଧିବାକୁ ଆମେ ସୁଯୋଗ ପାଇନୁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କିଛି ଭାଇ ଆଜି ଦେଖିଲେ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ଆପଣ ଘର ପରିବାରଠୁ ଦୂରରେ ଅଛନ୍ତି, ସକାଳୁ ପଳେଇ ଆସିଲେ ଡ୍ୟୁଟି, ରାକ୍ଷୀ ବାନ୍ଧିଲେ, ଆମେ ଦେଖିଲୁ କିଛି ଆପଣଙ୍କ ହାତରେ ରାକ୍ଷୀ ନଥିଲା, ଯେତେବେଳେ ଏମାନେ ଆସିଲେ ଆପଣଙ୍କ ହାତରେ ରାକ୍ଷୀ ବନ୍ଧା ହେଲା, କେତେ ଖୁସି ଲାଗେ ଯେତେବେଳେ ରାକ୍ଷୀ ବନ୍ଧନ ଆସେ? ରାକ୍ଷୀ ବନ୍ଧନ ଆସିଲା ବେଳେ ବହୁତ ଖୁସି, ବୋଧେ ମୋତେ ମୋ ଭଉଣୀ 3 କାଲିଠୁ କଲ୍ କରିଛି, 5 ତଳେ ବି କଲ୍ କରିଥିଲା, ଯେହେତୁ ଆଜି ସକାଳେ 5 ଡ୍ୟୁଟି ଅଛି ଆଉ ମୁଁ ଯାଇପାରୁନି ଘରକୁ କି ଯାଇପାରିଲି ନାହିଁ, ସେଥିପାଇଁ ହାତ ତ ସକାଳୁ ଫାଙ୍କା ଥିଲା, କିନ୍ତୁ ଆଜି 3-3 ରାକ୍ଷୀ ବାନ୍ଧିଲା ପରେ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ଭାଇ ଭଉଣୀ ସମ୍ପର୍କ, ଏ ଯେଉଁ ନିଆରା ସମ୍ପର୍କ, କଟକର ଯେଉଁ ଭାଇଚାରା ସମ୍ପର୍କ ରହିଛି ଆମମାନଙ୍କ ଭିତରେ, ବୋଧହୁଏ ସେଇ ଜିନିଷଟା କିଏ ଘରେ ଆସୁ କି ନ ଆସୁ, କି ତୁମେ ଘରକୁ ଯାଅ ନ ଯାଅ, ସେଇଟା ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ ଭଗବାନ ତୁମର ଫୁଲଫିଲ୍ କରିଦେବେ। ସେମାନଙ୍କୁ ବି ଭଗବାନ ଭଲରେ ରଖନ୍ତୁ, ସେମାନେ ଆମ ପ୍ରତି ଯେଉଁ ଆଶା ପ୍ରକଟ କରିଛନ୍ତି ଯେ ଆଜି ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲୁ, ଭାଇମାନେ ଆମ ସୁବିଧା ଅସୁବିଧାରେ ଆମକୁ ହେଲ୍ପ କରିବେ କି ଆମ ପଛରେ ଠିଆ ହୋଇଛନ୍ତି, ସେଇ ବିଶ୍ୱାସ ବି ଆମେ ଦେଉଛୁ। ଯେତେବେଳେ ସୁବିଧା ଅସୁବିଧା ହେବ ଆମେ କୋଅପରେଟ୍ କରିବୁ, ଏଇଟା ତ ଗୋଟେ ଭାଇଚାରା ସମ୍ପର୍କ କଟକର, ଆମେ ସବୁବେଳେ ସେମାନଙ୍କ ପଛରେ ଅଛୁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କ ସର୍ବାଙ୍ଗ ଉନ୍ନତି। ଟିକେ ମନ ଉଣା ଥାଉ, ଯେହେତୁ ଭଉଣୀ ରାକ୍ଷୀ ବାନ୍ଧିନି, ଏମାନେ ଗୋଟେ ଭଉଣୀ ଭଳିଆ ଆସି ରାକ୍ଷୀ ବାନ୍ଧିଲେ କେତେ ଖୁସି ଲାଗେ? ସେଇଟା ତ ବହୁତ ଖୁସି, କାହିଁକିନା ଆଜି ସକାଳେ ଉଦୟ ଘରକୁ ଯାଇଥିଲେ ମଜା ହେଇଥାନ୍ତା, କାଲି ମୋ ବାର୍ଥଡ଼େ ଥିଲା ସେଥିପାଇଁକା ଆଜି ଆମେ ରହିଥାନ୍ତୁ, କାଲି ବାର୍ଥଡ଼େଟାକୁ ସେଲିବ୍ରେଟ୍ କରିକି ପରଦିନ ଆସିଥାନ୍ତୁ, ଏଇ ଯୋଜନା ଥିଲା, କିନ୍ତୁ ଟ୍ରାଫିକ୍ରେ ଆସିଲା ପରେ ବୋଧହୁଏ ସେଇ ସିଷ୍ଟମ୍ଟା ଟିକିଏ ଚେଞ୍ଜ ହୋଇଯାଇଛି, କାରଣ ଟ୍ରାଫିକ୍ରେ ସବୁଦିନ ଡ୍ୟୁଟି କରିବାକୁ ପଡ଼େ, ସେଥିପାଇଁକା ଟିକିଏ ମନ ଦୁଃଖ ଥିଲା, କିନ୍ତୁ ଏମାନେ ଆସିଲା ପରେ ଆଉ ଟିକିଏ ମନ ଖୁସି ହୋଇଯାଇଛି, ଯେଉଁଟାକୁ ମୁଁ ସ୍ପିଚ୍ଲେସ୍ ହୋଇଯାଉଛି କ'ଣ କହିବି। ଆଉ ଖାଲି ହାତରେ ମୋ ଭଉଣୀ ଗୋଟିଏ ରାକ୍ଷୀ ବାନ୍ଧିଥାନ୍ତା, ଏଠି 3 ଭଉଣୀ 3-3 ରାକ୍ଷୀ ହୋଇଛି, ସେଥିପାଇଁ ବହୁତ ଖୁସି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଭାବରେ ଟ୍ରାଫିକ୍ ପୋଲିସ ମଧ୍ୟ ବେଶ୍ ଖୁସି ରହିଛନ୍ତି, ଯେହେତୁ ସେମାନେ ପରିବାର ସହିତ ରାକ୍ଷୀ ବାନ୍ଧିଥାନ୍ତେ, କିନ୍ତୁ ଯେହେତୁ ଡ୍ୟୁଟି ରହୁଛି ସେମାନଙ୍କର
कार्यरत पुलिस अच्छा से मैंने राखी बांधि पारिना तथा जो भौणी मैंने आज राखी बांधि से बेहद खुशी अच्छा आप जानते हैं जो भाई गोटे कथ कहे कटक सहर भाईचारा सहर भाईचारा सहर देखा मिलता निरा प्रयास जो सुपना फाउंडेसन जो निरा प्रयास करते स्वागत करटक्रु कैमेरा पर्सन सुब्रत सह विश्वजित दास अर्गस न्यूज़।